ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର 2036 ସୁଦ୍ଧା ଯେତେବେଳେ ଆମ ରାଜ୍ୟ ଏକ ଭାଷାଭିତ୍ତିକ ଶତବାର୍ଷିକ ପାଳନ କରୁଥିବ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ବିକଶିତ ଭାରତ 2047 ସୁଦ୍ଧା ଗଠନ କରିବା ପାଇଁ, ଯେତେବେଳେ ଦେଶ ଆମର ସ୍ୱାଧୀନତାର ଶତବାର୍ଷିକ ପାଳନ କରୁଥିବ, ତ ତା'ର ବାସ୍ତବତା ଦେବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବଂ ଆଜି ଏହି ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ରହିବ, ନିବେଦନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବା ସବୁ ବର୍ଗର ଲୋକଙ୍କର ବିକାଶ ସହିତ ଓଡ଼ିଶାର ବିକାଶ କରିବା ପାଇଁ, ଆମେ ସମସ୍ତେ ସମର୍ଥନ ଦେବା, ଆମର ସହଯୋଗ କରିବା, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା। ଶିଳ୍ପ କ୍ଷେତ୍ରରେ। ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଆମ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଖାଲି ପ୍ରୟାସ କରିନାହାନ୍ତି, ସେଥିପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଜାନୁଆରୀ 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଓଡ଼ିଶାରେ ଆୟୋଜନ ହେବ। ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଗଦାନ କରିବେ ଉଦ୍ଘାଟନୀ ସମାରୋହରେ। ଆମ ଦେଶ ବିଦେଶରୁ ପାଖାପାଖି 10,000 ଡେଲିଗେସନ୍ ଆସୁଛନ୍ତି। ପାଖାପାଖି 16ଟି ରାଷ୍ଟ୍ରରୁ ଆମର consul general, high commissioner, ambassador, ବିଭିନ୍ନ ଦେଶର ବିଜନେସ୍ କମ୍ୟୁନିଟି ମାନେ ଆସୁଛନ୍ତି। ଏବଂ ଏଥର ଯେଉଁ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ହେବ, ସବୁଥରକ ମଧ୍ୟ କନକ୍ଲେଭ୍ ହୁଏ, ଏଥର କନକ୍ଲେଭ୍ ନିଆରା ହେବ, ଉତ୍କର୍ଷ ହେବ। ଏଥିପାଇଁ କହୁଛି, ଆପଣ ଦେଖିବେ ଯେଉଁ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ନାହିଁ, ପ୍ରଥମ କରି ଓଡ଼ିଶାରେ ସେଇ ସେକ୍ଟରର ଇଣ୍ଡଷ୍ଟ୍ରି ହେବାକୁ ଯାଉଛି, ଅନୁମୋଦନ ମଧ୍ୟ ମିଳିସାରିଛି। ଯଦି ଦେଖିବେ, semiconductor, renewable energy, chemical, petrochemical ଏବଂ ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି, ଇଏ ସବୁ ଉପରେ ସରକାର ଏବେ ପ୍ରାଧାନ୍ୟ ଦେଉଛନ୍ତି। ଏବଂ ଓଡ଼ିଶା ଲୋକଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଅଛି ଶିଳ୍ପକୁ ନେଇ, ନିଯୁକ୍ତି ନେଇ, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୁରା କରିବ ଏବଂ ବିଶେଷ କରି ଉତ୍କର୍ଷ ଓଡ଼ିଶା ସହାୟକ ହେବ।